କରୁଛୁ ଭାଇ? ଦେଖୁଛୁ ତୁ କେତେବେଳେ ଆଇଲୁ ଭାଇ? ଇନା ତ ଏ ବସ୍ ଯେ କିସ କହୁଛୁ ଯିବା ଆଣି ଯେ ଗୁଣ୍ଡି ଟିକେ ଦେ ନା। ଗୁଣ୍ଡି ତ ଖାଇବୁ ଯେ ଧରିଛେ ଗୁଣ୍ଡି ବି ପାଖୁଟେ ଯେ କାଳୀ ପୂଜାରେ ଯାତ୍ରା ଦେଖି ଯିବା ଆଣି କେଉଁଝର ଯିବା ଯେ ମୁଁ ପଇସା ନାଇଁନି ଯେ ସେଠି ମୋର ମାଲଟା ଆସିଛି ଯେ ବସିବାଲି ତାର ସାନ ଘଣ୍ଟା ତୋତେ ସେଟିଂ କରିଦେବି। ସେଟିଂ କରିଦେବୁ କି? ହଁ ବେ ପୁରା ଫିଟଫାଟ ଦେବି ଲାଗିଲେ ଯିବୁ ନା ଆଉ କଟ ମାରିକି ପୁରା ବେଲା କୋଡ଼ ମାରିକି ଯିବୁ ଏଇଠିକିନା କାଟି ଦିଆ ସେଇ ମୁଁ କହିଦେବି ଏଇଠିକିନା କାଟି ଦିଆ ସତ କେବେ ଭାଇ ଏମିତି ନା କଟଟା କାଟି ଦେବୁ? ହଁ ବେ ତ କାଟିଦିବି ପୁରା ହିରୋ ଭଳିଆ କୋଟ କାଟିଦିବି। अबे साले ହଁ তোর তো টিকা কাটিব নাকি বে? ମୁଁ କାଟିବି ନେବେ ବେଳ ଆଉ ରସିବାଲି ଯେ ମୋର ଆସିଛି ମାଲଟା କାଟିବି ନି କିଣିବି କାଟିବି ଆଉ চল তাহলে কাটতে দিবা ছুটি ଯିବା মোটি পয়সা নাই নিজে ମୁଁ ଦେବି ଚିନ୍ତା ନାହିଁ